ସୁଜାତା ମହାପାତ୍ର ଯାଜପୁର ଅମୃତାରୁ କହୁଛି। ମୁଁ ଆପଣମାନଙ୍କ ଏବେ ଯେଉଁ ଭେଟି ଦେବାକୁ ଯାଉଛି ସେ ମୋ ମାଆ ଉପରେ। ଏବେ ଦୁର୍ଗା ପୂଜା ଚାଲିଛି ନା, ଘରେ ଘରେ ପୁରେ ପୁରେ ସମସ୍ତେ ବହୁ ଆନନ୍ଦରେ ଦୁର୍ଗା ପୂଜାକୁ ଶାରଦୀୟ ଦୁର୍ଗା ପୂଜାକୁ ଭଲରେ ପାଳନ କରୁଛନ୍ତି, ଖୁସିରେ ପାଳନ କରୁଛନ୍ତି। ଛୋଟରୁ ବଡ଼ ଯାଏ ସମସ୍ତେ ଦୁର୍ଗା ପୂଜାରେ ଏଇଖିଣା ମଗ୍ନ। ଆମେ ସମସ୍ତେ ବି ମା ଦୁର୍ଗାଙ୍କୁ ଶାରଦୀୟ ରୂପରେ ଦେଖିବାକୁ, ମହିଷମର୍ଦ୍ଦିନୀ ରୂପରେ ଦେଖିବାକୁ ବହୁତ ଭଲ ପାଉ, ଭକ୍ତି ବି କରୁ। ବର୍ଷକରେ ଥରେ ଦୁର୍ଗା ପୂଜା ଆସେ, ସମସ୍ତଙ୍କ ମନରେ ଭରିଦିଏ ଅପୂର୍ବ ଆନନ୍ଦ। ଆମେ ବି ସେଥିରେ ବାଜିବା କେମିତି? ବହୁତ ଦିନ ପରେ ମୁଁ ଆପଣମାନଙ୍କୁ ଯେଉଁ ଭେଟି ଦେବାକୁ ଯାଉଛି ସେ ମୋ ମାଆର ନିଜ ମାଆ କଥାକୁ ନେଇ। ମୋ ମାଆକୁ ମୁଁ ଏତେ ଭଲ ପାଉଥିଲି, ସେ ଆଜି ପାଖରେ ନାହିଁ ସତ, କିନ୍ତୁ ତା କଥା ମୋର ବହୁତ ମନେ ପଡ଼ୁଛି। ମାଆ ତ ମାଆ ନା, ସେ ଦେବୀ ରୂପରେ ହଉ କି ଜନ୍ମଦାତ୍ରୀ ହଉ, ଯିଏ ବି ହେଲେ ସେ ମାଆ। ଗୋମାତାକୁ ବି ଆମେ ମାଆ ବୋଲି କହି ପୂଜା କରିଥାଉ। ମାଆର ରୂପ, ମାଆର ସ୍ଥାନ, ମାଆର କଥା କେହି ନେଇପାରିବେନି। ମାଆଠୁ ଅମୃତ ଶବ୍ଦ ଆଉ କେଉଁଠି ନାହିଁ। ମାଆ ଡାକରେ ଯେଉଁ ଅମୃତ ଭରି ରହିଛି ତାକୁ କେହି ଆଉ ପୂରଣ କରିପାରିବେନି। ଆପଣମାନେ ବି ସେଥିରେ ବାଜିବେ କେମିତି? କିନ୍ତୁ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି, ଯେଉଁ ମାଆ ଏତେ କଷ୍ଟ କରି ଆମକୁ ଜନ୍ମ ଦେଲା, ସିଏ ମାଆକୁ ଆମେ କେମିତି ଭୁଲିବା? ଆମେ ଯେତେବେଳେ ଶିଳରେ କି ପଥରରେ କିମ୍ବା କେଉଁଠି ଗଛରେ ଆବିର୍ଭାବ ହୋଇଥିବା ମୂର୍ତ୍ତିଟିକି ପୂଜା କରୁଛେ ମାଆ ବୋଲି ଫୁଲ, ଚନ୍ଦନ, ମନ୍ଦାର ଫୁଲ ଦେଇ, ସେଠି ନିଜର ମାଆକୁ ଭୁଲିବା ଉଚିତ ନୁହେଁ। ଆପଣମାନଙ୍କୁ ମୋର ଏତିକି ନିବେଦନ, ଆପଣମାନେ ଯିଏ ବି ଯେଉଁଠି ରୁହନ୍ତୁ ମାଆକୁ କେବେ ଛାଡ଼ିବେନି, ମାଆକୁ ଟିକିଏ ଭଲ ପାଇବା ଦେବେ। ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ମୁଁ ଆପଣମାନଙ୍କ ପାଖରେ ପୁଣି ଗୋଟିଏ ଭେଟି ଦେବାକୁ ଯାଉଛି ମୋର କବିତା ମାଆକୁ ନେଇ। ମୁଁ ଯେଉଁ ଆନନ୍ଦ ପାଏ, ମୋ ମାଆ ଆଜି ପାଖରେ ନାହିଁ, ପ୍ରତି ମୁହୂର୍ତ୍ତରେ, ପ୍ରତି କଥାରେ, ପ୍ରତି ବିପଦରେ ସେ ମୋତେ ସବୁବେଳେ ସାହାଯ୍ୟ କରି ଆସିଛି, ମୋ ପାଖେ ପାଖେ ରହିଛି। ଟିକେ ରାଗିଲେ ରୁଷିଲେ ସେ ବହୁତ ବ୍ୟସ୍ତ ହୋଇପଡ଼େ। ସବୁବେଳେ କୁହେ, ଝିଅ ଜନ୍ମ ତ ପର ଘରକୁ, ତୁ ଏଠି ଯଦି ଏମିତି ହେବୁ ପର ଘରେ ଚଳିବୁ କେମିତି? ମୋ ପାଖରେ ରହି ସାଣ୍ଠା ଟିକେ ଶିଖ, ସଂସ୍କାର ଟିକେ ଶିଖ। ଆମ ଓଡ଼ିଆ ଘରର ସଂସ୍କାର ଯାହା, ତାକୁ ମୋ ପାଖରୁ ଶିଖିଲେ ସିନା ତୁ ଅନ୍ୟମାନଙ୍କୁ ଶିଖେଇବୁ। ତୋର ଫେର ଭବିଷ୍ୟତ ଅଛି। ତୁ ମୋର ଘରେ ଯେତିକି ଦିନ ରହିବା କଥା ରହିଥିଲୁ, ଏବେ ତୁ ପର ଘରି ହେବୁ, କିନ୍ତୁ ମୋ ପାଖରୁ କିଛି ଶିଖିକି ଯା। ମାଆର ସ୍ଥାନ ତ କେହି ନେଇପାରିବେନି, କାରଣ ସେ 10 ମାସ 10 ଦିନ ଆମକୁ ଗର୍ଭରେ ଧରି ଜନ୍ମ କଲା ପରେ ତା'ର ଅମୃତ ଖୁଆଇ, ନିଜେ ନ ଖାଇ ନ ପିଇ ସବୁଥିରେ ଆମ ପାଖେ ପାଖେ ରହି ସେ ଆମକୁ ଏତେ ବଡ଼ କରିଛି। ଆଜିର ଦୁନିଆରେ ଯେଉଁ ଯୁବପିଢ଼ିମାନେ, ସେମାନଙ୍କୁ ମୋର ଅନୁରୋଧ, ସେମାନେ ବଡ଼ ହେଲା ପରେ, ଚାକିରି କଲା ପରେ ଯାଆନ୍ତୁ ଫରେନ୍, ମୋର ଆପତ୍ତି ନାହିଁ, କିନ୍ତୁ ସେମାନେ ତାଙ୍କ ମାଆକୁ କେବେ ଭୁଲନ୍ତୁନି। ମାଆ ହେଉଛି ସବୁଠୁ ବଡ଼ ଠାକୁର, ଯାହାକୁ କି ଆମେ କିଛି ସେ ନ ମାଗିଲେ ବି ଆମେ ତା ପାଖରେ ସବୁବେଳେ ନତମସ୍ତକ ହୋଇ ରହିବା କଥା। ସେ କିଛି ମାଗେନି, ସେ କିଛି ଚାହେଁନି, ସେ ତା'ର ଏତେ ନିଃସ୍ୱାର୍ଥପର ଭାବରେ ଆମର ସେବା କରେ, ଆମର ଯତ୍ନ ନିଏ, ତା ଋଣ ତ କେହି ଶୁଝିପାରିବେନି। ବିଶେଷତଃ ଆମେ କ'ଣ, ମୁଁ ବଡ଼ ବଡ଼ ଲୋକଙ୍କ କଥା କହୁଛି, ମହାତ୍ମା ଗାନ୍ଧୀ ହେଲେ, ସ୍ୱାମୀ ବିବେକାନନ୍ଦ ହେଲେ, କି ଆମର ଶ୍ରୀ ଗୁରୁଦେବ ବାୟା ବାବା ହେଲେ, ଯିଏ ବି ହେଲେ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ବି, କିନ୍ତୁ ମାଆକୁ ଛାଡ଼ି କେବେ ରହିନାହାନ୍ତି। ସମସ୍ତଙ୍କ ପଛରେ ତାଙ୍କର ମାଆର ହାତ ରହିଛି। ଆଜି ମୁଁ ସେଇ ମୋ ମାଆ ଉପରେ ଯେଉଁ କବିତାଟି ଲେଖିଛି, ସେଇ କବିତାଟି ଆପଣମାନଙ୍କ ପାଖରେ ପଢ଼ିବାକୁ ଯାଉଛି। କହିଲା ବେଳକୁ ବି ମୋତେ ଦୁଃଖ ଲାଗୁଛି, କାରଣ ମୋ ମାଆ ଆଜି ମୋ ପାଖରେ ନାହିଁ। ଆସନ୍ତୁ ଶୁଣନ୍ତୁ ସେ କବିତାଟି। ମାଆ। ମୋ ମାଆ ପରି କିଏ ହେବ? ଦେହେ ଲାଗିଥିଲେ ଦାଣ୍ଡ ଧୂଳି ସବୁ ତାପଣତେ ଝାଡ଼ିଦେବ। ମୋ ମାଆ ପରି କିଏ ହେବ? ମୋ ମାଆ ପରି କିଏ ହେବ? ପେଟେ ଭୋକ ହେଲେ ମନ ଜାଣି କିଏ କୋଳେ ବସି ଖୁଆଇବ। ମୋ ମାଆ ପରି କିଏ ହେବ? ମୋ ମାଆ ପରି କିଏ ହେବ? ରୋଗ ବାଧକରେ କୋଳେ ମୁଣ୍ଡ ଦେଇ ମୁହଁ କିଏ ଗଡ଼ାଇବ। ମୋ ମାଆ ପରି କିଏ ହେବ? ମୋ ମାଆ ପରି କିଏ ହେବ? ବୁଝେଇ ସୁଝେଇ ଔଷଧ ଟିକିଏ କେତେ ଦୁଃଖେ ଖୁଆଇବ। ମୋ ମାଆ ପରି କିଏ ହେବ? ମୋ ମାଆ ପରି କିଏ ହେବ? ହାତ ପାହାନ୍ତାରେ ସରଗର ଚାନ୍ଦ କିଏ ତୋଳି ଆଣିଦେବ। ନିଦ ନ ଆସିଲେ ନାନା ଭୟ ଗୀତ କିଏ ଗାଇ ଶୁଣାଇବ। ମୋ ମାଆ ପରି କିଏ ହେବ? ମୋ ମାଆ ପରି କିଏ ହେବ? ତା ହାତ ଧରି ମୁଁ ଚାଲିବା ଶିଖିଛି, ତା କୋଳରେ ଶୋଇ ସପନ ଦେଖିଛି, ଆକଟ କରିଛି, ଗାଳି ବି ଦେଇଛି, ସାଣ୍ଠଣା ସଂସ୍କାର ସବୁ ଶିଖାଇଛି। ଭଲ ବାଟେ ମୋତେ କେତେ ସେ ନେଇଛି, ସବୁ ବିପଦରେ ସାଥିରେ ରହିଛି, ସେଇ ପରା ମୋର ମାଆ।
ମୋ ମାଆ ପରି କିଏ ହେବ, ମୋ ମାଆ ପରି କିଏ ହେବ। ସେଇ ମାଆ ମୋର ସରଗଠୁ ବଡ଼, ତା କୋଳରେ ବଢ଼ି ହେଲି ଏତେ ବଡ଼। ସେଇ ମାଆ ମୋତେ ସେଇ ମାଆ ମୋର ସକଳ ତୀର୍ଥ, ସବୁଠି ସେ ମୋର ଥିବ, ମୋ ପାଶରେ ରହିଥିବ। ତା ପାଦରେ ମୋର ସକଳ ତୀର୍ଥ, ତା ପାଦକୁ କୋଟି ପ୍ରଣାମ। ମୋ ମାଆ ପରି କିଏ ହେବ, ମୋ ମାଆ ପରି କିଏ ହେବ। ଧନ୍ୟବାଦ। ମୁଁ ଶାନ୍ତିଲତା ମହାପାତ୍ର।